ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ଆପଣମାନଙ୍କ ପାଇଁ ଆଜି ଏକ ନୂତନ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାମ ହେଉଛି ଆସ ପାଞ୍ଜି ଦେଖିବା, ନିର୍ମାଣ କରାଯାଇଛି। କାରଣ ଆମେ ସମସ୍ତେ ଓଡ଼ିଆ ଘରର, ଆମେ ଆମ ଘରର ଯେଉଁ କାର୍ଯ୍ୟକ୍ରମ, ଯେଉଁ ନୀତି ନିୟମ, ଯେଉଁ ପୂଜା ବିଧି, ବ୍ରତ, ଯାହା ବି କିଛି ଆମେ ସମସ୍ତେ କରିଥାଇ, ଆମେ ଶୁଭ କାର୍ଯ୍ୟ କରିଥାଇ, ଶୁଭଯାତ୍ରା କରିଥାଇ, ପଞ୍ଜିକା ଅନୁସାରେ କରିଥାନ୍ତି। ତେଣୁ ସମସ୍ତଙ୍କୁ ନିବେଦନ, ଆପଣମାନେ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ମତାମତ ଦିଅନ୍ତୁ। ଏତିକି ନିବେଦନ। ଆସନ୍ତୁ ଆମେ ଆଜିର ପଞ୍ଜିକା ଦେଖିବା। ଆଜି ହେଉଛନ୍ତି ଷଷ୍ଠୀ ଉଷା, ସୋମନାଥ ବ୍ରତ ଆଜି ରହୁଛି। ଆଜି ଦିବସର ବିଶେଷ କଥା ହେଉଛି ଷଷ୍ଠୀ ଉଷା ଏବଂ ସୋମନାଥ ବ୍ରତ। ଆଜି ସିଂହ 13 ଦିନ, ଅର୍ଥାତ୍ ଭାଦ୍ରବ ମାସ 13 ଦିନ, ଅଗଷ୍ଟ 29 ତାରିଖ, ଶୁକ୍ରବାର। ଆଜିର ସୂର୍ଯ୍ୟୋଦୟ ହେଇଛନ୍ତି 5ଟା 31 ମିନିଟ୍ 34 ସେକେଣ୍ଡରେ ଏବଂ ସୂର୍ଯ୍ୟାସ୍ତ ହେବେ 6ଟା 2 ମିନିଟ୍ 50 ସେକେଣ୍ଡରେ। ଆଜି ଷଷ୍ଠୀ ତିଥି, ରାତ୍ରି 8ଟା 22 ପର୍ଯ୍ୟନ୍ତ ଷଷ୍ଠୀ ତିଥି, ତାପରେ ସପ୍ତମୀ। ଆଜିର ନକ୍ଷତ୍ର ହେଲେ ସ୍ୱାତୀ ନକ୍ଷତ୍ର, ଦିନ 11ଟା 38 ପର୍ଯ୍ୟନ୍ତ ଅଛନ୍ତି, ତାପରେ ବିଶାଖା ନକ୍ଷତ୍ର ଆସିବେ। ତୁଳା ରାଶିରେ ଚନ୍ଦ୍ର ଅହୋରାତ୍ରରେ ରହିବେ। ଆଜି ଦିବସର ବିଶେଷତ୍ୱ, ବିଛା, ଧନୁ, ମୀନ ରାଶିର ହେଉଛି ଆଜି ଘାତବାର। ଯୋଗିନୀ ରହୁଛନ୍ତି ପଶ୍ଚିମରେ, ରାତ୍ରି 8ଟା 27 ପରେ ବାୟୁ ଦିଗ, ବାୟବ ଦିଗରେ ଯୋଗିନୀ ରହିବେ। ତେଣୁ ଏ ସମୟରେ ଯାତ୍ରା ନିଷେଧ ରହିବ। ରାହୁକାଳ ଦିବା 10ଟା 12ରୁ ଦିବା 11ଟା 45 ମଧ୍ୟରେ ରାହୁକାଳ। ତେଣୁ ଏ ସମୟରେ କୌଣସି କାର୍ଯ୍ୟ କରିବେନି କିମ୍ବା ଯିବା ଆସିବା ବନ୍ଦ ମଧ୍ୟ କରିବେ। ଏତଦ୍ ବ୍ୟତୀତ ଆଜି ଯେଉଁ ରାଶି ଓ ନକ୍ଷତ୍ରମାନଙ୍କର ତାରାଶୁଦ୍ଧି ହେବ, ଚନ୍ଦ୍ରଶୁଦ୍ଧି, ତା ବିଷୟରେ ଜାଣିବା। ଦିବା 11ଟା 38 ପରେ ଦ୍ୱିଜା, ରୋହିଣୀ, ଆଦ୍ରା, ପୁଷ୍ୟା, ଅଶ୍ଳେଷା, ପୂର୍ବ ଫାଲ୍ଗୁନୀ, ହସ୍ତା, ସ୍ୱାତୀ, ଅନୁରାଧା, ଜ୍ୟେଷ୍ଠା, ପୂର୍ବାଷାଢ଼ା, ଶ୍ରବଣା, ଶତଭିଷା, ଉତ୍ତରଭାଦ୍ର, ରେବତୀ, ଇଏ ନକ୍ଷତ୍ରମାନଙ୍କର ତାରା ଏବଂ ଚନ୍ଦ୍ରଶୁଦ୍ଧି। ଆଜି ଦିବସ 11ଟା 38 ପରେ ଯିଏ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ ଏବଂ ରାତ୍ରି 8ଟା 22 ପରେ ଯିଏ ମରିବେ, ମୃତ୍ୟୁବରଣ କରୁଛନ୍ତି, ତାଙ୍କର ଦ୍ୱିପାଦ ପୁଷ୍କର ଦୋଷ ଲାଗିବ। ଗୋପଶୁହାନି ଏବଂ ଗୋତ୍ର ବା ବଂଶହାନିର ଦୋଷ ରହିଛି। ତେଣୁ ପୁଷ୍କର ହୋମ, ଅନ୍ନ, ତିଳକାଞ୍ଚନ ଆଦି ଦାନ କରିବାର ବ୍ୟବସ୍ଥା ରହିଛି। ଏସବୁ କରନ୍ତୁ। ଆଜି ଯେଉଁ କନ୍ୟା, ଯେଉଁ ଝିଅଟି ରଜଚକ୍ର ହେବ ବା ପ୍ରଥମ ରଜ ଦର୍ଶନ ସେ କରିବ, ସେ ବିପୁତ୍ରା ଅର୍ଥାତ୍ ବାଞ୍ଝ ହେବାର ସମ୍ଭାବନା ରହିଛି। ତେଣୁ ଏ ପ୍ରତି ଧ୍ୟାନ ଦେବା ଦରକାର। ଆଜି ଷଷ୍ଠୀ ତିଥିର ଏକଦିଷ୍ଟ ଏବଂ ପାର୍ବଣ ଉଭୟ ଏକ ଶ୍ରାଦ୍ଧ ହେଉଛି ଆଜି ଷଷ୍ଠୀର। ଆଜି ନିମ୍ବ ଖାଇବା ମନା। ଆଜିଠୁ ସୋମନାଥ ବ୍ରତ ଆରମ୍ଭ। ଆଜି ଷଷ୍ଠୀ ଉଷା। ଯେଉଁମାନେ ଷଷ୍ଠୀ ଉଷା କରୁଛନ୍ତି, ଯେଉଁମାନେ ଷଷ୍ଠୀ ଉଷାର ଅରନ୍ଧା କରୁଛନ୍ତି, ସେମାନେ ଆଜି ରାନ୍ଧିବେ। ତେଣୁ ଆଜି ହେଉଛି ଷଷ୍ଠୀ ଉଷା। ଆଜି ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ପରେ ବିମ୍ବାସୁର ବଧ ପ୍ରସ୍ତାବ ବା କୃଷ୍ଣଲୀଳାର ବେଶ ହେବ। ସାକ୍ଷୀଗୋପାଳ ଅଳଗୁମଠାରେ ଶ୍ରୀ ଜାଗୁଳାଇ ଠାକୁରାଣୀଙ୍କର କାଠିଯାତ୍ରା ଆରମ୍ଭ ଆଜି। ଆଜିର ବାରବେଳା ଓ କାଳବେଳାକୁ ଦେଖିବା। ଦିବା 8ଟା 39 ଗତେ ଏବଂ 11ଟା 45 ମଧ୍ୟ ହେଉଛି ବାରବେଳା ଓ କାଳବେଳା। ଏଥିପ୍ରତି ଧ୍ୟାନ ଦିଅନ୍ତୁ। ରାତ୍ରି 8ଟା 51 ପରେ ରାତ୍ରି 10ଟା 18 ମଧ୍ୟରେ କାଳରାତ୍ରିର ଯୋଗ ରହିଛି। ତେଣୁ ଏ ପ୍ରତି ଧ୍ୟାନ ଦେବେ। ଆଜି ଅମୃତ ବେଳା କ'ଣ ରହିଛି ନା ପ୍ରାତଃ 6ଟା 23 ପରେ 12ଟା 59 ମଧ୍ୟରେ ଅମୃତ ବେଳା ରହିଛି। ଦିବା 4ଟା 17 ପରେ ସନ୍ଧ୍ୟା 5ଟା 7 ମଧ୍ୟରେ ଅମୃତ ବେଳା ରହିଛି। ରାତି 8ଟା 16 ପରେ 10ଟା 35 ମଧ୍ୟରେ ଏବଂ ରାତ୍ରି 8ଟା 1 ପରେ 5ଟା 33 ମଧ୍ୟରେ ଅମୃତ ବେଳା। ମାହେନ୍ଦ୍ର ବେଳା ରହୁଛନ୍ତି ରାତ୍ରି 12ଟା 55 ପରେ ଏବଂ 3ଟା 14 ମଧ୍ୟରେ। ଇଏ ହେଉଛି ମାହେନ୍ଦ୍ର ବେଳା। ଆଜି ଆମେ ସବୁ ରାଶିମାନଙ୍କର ଭଲ ମନ୍ଦ କଥା ଦେଖିବା। ମେଷ ରାଶିର ପ୍ରୀତି ବୃଦ୍ଧି, ବୃଷର ସମ୍ପତ୍ତି ଲାଭ ବୃଷ ରାଶିରେ, ମିଥୁନ ରାଶିରେ କର୍ମରେ ସୁଖୀ ହେବେ, କର୍କଟ ରାଶିର ବ୍ୟୟ ବୃଦ୍ଧି ହେବ, ସିଂହ ରାଶିର ନୂତନ କର୍ମ କରିବାର ସମ୍ଭାବନା ଅଛି, କନ୍ୟା ରାଶିର ବ୍ୟକ୍ତିମାନେ ଯାତ୍ରାରେ ଲାଭ ପାଇବେ, ତୁଳା ରାଶିର ବ୍ୟକ୍ତିମାନେ ନୂତନ ଚୁକ୍ତିରେ ଖୁସି ହେବେ, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଘଟଣର ସମ୍ଭାବନା ଅଛି, ଧନୁ ରାଶିର ଲୋକମାନେ ବିଶେଷ ଭାବରେ ଚିନ୍ତା ଯାହା ଥିବ ସେଥିରୁ ମୁକ୍ତି ହେବେ, ମକର ରାଶିର ବ୍ୟକ୍ତିମାନେ ପୈତୃକ ସମ୍ପତ୍ତି ଲାଭ କରିବାର ସମ୍ଭାବନା ଅଛି, କୁମ୍ଭ ରାଶିର ଲୋକମାନେ ହସ ଖୁସିରେ ଦିନ କାଟିବେ, ମୀନ ରାଶିର ଲୋକମାନେ ପିତୃସୁଖ ପାଇବାର ସମ୍ଭାବନା ଅଛି। ତେଣୁ ଏ ସମସ୍ତ କଥାକୁ ଆପଣମାନେ ଧ୍ୟାନ ଦିଅନ୍ତୁ ଏବଂ ଏ ପାଞ୍ଜି ଅନୁସାରେ ନିଜର କାର୍ଯ୍ୟ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।